얘네 봐서라 뛰어가 있어 맡아. हनुमान मु नरन होइकी राक्षस नुहे मु हेउछि मौनाक पर्वत मु जानुछि तुमे होछ प्रभु श्री रामचंद्रଙ୍କର ଦୂତ ସୀତାଙ୍କ ଅନୁସନ୍ଧାନରେ ଯାଉଛ ଲଙ୍କାକୁ କିନ୍ତୁ ମୁଁ ତ ବହୁତ ଏକ ଉପାୟ ଦେଉଛି ବତାଇ ଯାହାଦ୍ୱାରା କି ତୁମର ବହୁତ ଉପକାର ହେବ। ଆରେ ବାବୁ ହନୁମାନ ଶୁଣ ମୋର ବଚନ বীরবর নিয়মে কুহুক অঞ্জন রাত্রে ঘেনিলে নিশ্চিত হইব দিবস গুপ্ত স্থান মান খোঁজিবু রাত্রে দিবস তু রহিবু গোপনে ଆଉ ମଧ୍ୟ ଏ ଅଞ୍ଜନ ସାହାଯ୍ୟରେ ତୁମେ ସମସ୍ତଙ୍କୁ ଦେଖିପାରିବ ହେଲେ ଲୋକଙ୍କୁ ତୁମେ ହୋଇବ ଅଦୃଶ୍ୟ। ନିଅ ନିଅ ଏ କୁହୁକ ଅଞ୍ଜନ ଏବେ ମୁଁ ଆସୁଅଛି। ଏତ ଗମନରେ ପାଞ୍ଚି ବୀର ହନୁମାନ ସେ ବୀର ହନୁମାନ ଅଞ୍ଜନ ଘେନି ନବୀର କଳା କବ ମନ ସେ କଳା କବ ମନ শক্তি শীঘ্র যাও প্রসাদ বনকু সেখানে সীতাଙ୍କୁ ଠାବ କରି ଉଡ଼ାଅ ତୁ ବିଜୟ ପତାକା। ନିର୍ଧାମ ମୋର